ସତ୍ୟ ସୂତାର ଜଣେ ବିଦେଶରେ ରହୁଥିବା ଓଡ଼ିଆ ଯୁବକ ଯିଏକି ଗୋଟିଏ ଗୁଡ଼ିଏ ଭଲ ଇନିସିଏଟିଭ୍ ଓଡ଼ିଶାରେ ସେ କରୁଛନ୍ତି ତାଙ୍କ ନିଜ ରୋଜଗାରରୁ। ମୁଁ ବି ଅଭିଭାବକ ହେବି, ଯେମିତି କରୋନାରେ ଆଫେକ୍ଟେଡ଼ ଯେଉଁ ପିଲାମାନେ ହେଲେ ତାଙ୍କ ପାଇଁ ଗୋଟେ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମ କରି କିଛି ଜଣେ ଜଣ ଏଇଭଳିଆ ପିଲାଙ୍କୁ ନେଇଛନ୍ତି, ଅନୁମାନ ବି ନିଅନ୍ତୁ ବୋଲି ଚାହୁଁଛନ୍ତି। ଆଜି ମୁଁ ଦେଖନ୍ତୁ ମ୍ୟାଟ୍ରିକ୍ରେ ଯିଏ ସାରା ରାଜ୍ୟରେ ପ୍ରଥମ ହୋଇଛି ତା ପାଇଁ ଦେଇଛନ୍ତି, ଯେଉଁମାନେ ସାହସିକ କାର୍ଯ୍ୟ କରିଛନ୍ତି ଓଡ଼ିଶାରେ ସେମାନଙ୍କୁ ମଧ୍ୟ ସିଏ ପୁରସ୍କୃତ କରୁଛନ୍ତି। ସେ ନିଜେ ଆସୁନାହାନ୍ତି, ସିଏ ସେଠୁ ସାହାଯ୍ୟ ପଠାଉଛନ୍ତି, ସେ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁନାହାନ୍ତି, ତାଙ୍କର କିଛି ବ୍ୟକ୍ତିଗତ ଲାଳସ ନାହିଁ। କିନ୍ତୁ ଓଡ଼ିଶାରେ ଏ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ସମାଜସେବା କ୍ଷେତ୍ରରେ ଓଡ଼ିଶାର ଯେଉଁମାନଙ୍କ ପାଖରେ ଅର୍ଥ ଅଛି ସେମାନେ ଆଗଭର ହେଇକି ଆସନ୍ତୁ, ନିଜ ଆଡ଼ୁ ସାହାଯ୍ୟ କରନ୍ତୁ, ୟାର ଗୋଟେ ଇନିସିଏଟିଭ ସେ ନେଉଛନ୍ତି। ମୁଁ ବି ଅଭିଭାବକ କାର୍ଯ୍ୟକ୍ରମ ଦେଖିଲି ଆଜି, ଦେଖନ୍ତୁ ଯଦି ଏଇଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ଲୋକ ଯେଉଁମାନଙ୍କର ଆୟ ଅଛି ସେଭଳିଆ ଇନିସିଏଟିଭ ସାହାଯ୍ୟ କରିବେ, ଆପଣ ଦେଖନ୍ତୁ କେତେ ଡିଷ୍ଟ୍ରେସ ଲୋକ, କେତେ ଗରିବ ଲୋକ ଯେଉଁମାନେ ବିନା ପଇସା ନଥିବା ଯୋଗୁଁ ପଢ଼ି ପାରୁନାହାନ୍ତି ସେମାନେ ବି ଉପକୃତ ହେବେ, ଯେଉଁମାନେ ବାପା ମାଆ ନାହାନ୍ତି ସେମାନେ ବି ଉପକୃତ ହେବେ। ତ ଏଇ ଇନିସିଏଟିଭ ମୁଁ ସତ୍ୟସତ୍ୟଙ୍କୁ ବହୁତ ଭଲ ପାଏ, ତାଙ୍କଥିରେ ମୋର ଯେଉଁ ଥରେଟା ଦେଖା ହେଇଛି ମୁଁ ବିଶେଷ ଭାବରେ ତାଙ୍କର ଇମ୍ପ୍ରେସ୍ଡ ତାଙ୍କର ଇଏରେ ତାଙ୍କ ଆପ୍ରୋଚ୍ରେ ଓ ତାଙ୍କର ଇନିସିଏଟିଭ ମୁଁ ଆସିଥିଲି। ମୁଁ ଭାବୁଛି ଏ କାର୍ଯ୍ୟକ୍ରମକୁ ଓଡ଼ିଶାର ଅନ୍ୟ ଯୁବକମାନେ ମଧ୍ୟ ଯିଏ ଯେଉଁଠି ଅଛନ୍ତି ଯେଉଁ ଆୟ କରୁଛନ୍ତି ସେ ଆହୁରି କିଛି ଏଇ କାର୍ଯ୍ୟରେ ବିନିଯୋଗ କରିବେ, ସେ ଯେମିତି ଭାବରେ କରୁଛନ୍ତି। ପ୍ରଥମ କଥା ମୁଁ ସତ୍ୟ ସୁଧାର ଭାଇକୁ ସାଧୁବାଦ ଜଣାଇବି। ଓଡ଼ିଶା ମାଟିର ଗୋଟେ ପୁଅ ବିଦେଶରେ ଯାଇ ଏତେ ସଫଳ ହେବା ପରେ ବି ନିଜର ମାଟିକୁ ଭୁଲିନି, ନିଜର ଗାଁ କଥା, ନିଜର ସମାଜର କଥା ଭୁଲି ନାହାନ୍ତି, ଏବଂ ଏଇଠି ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି ତାଙ୍କର ଯେଉଁମାନେ ଟପର ଅଛନ୍ତି ତାଙ୍କୁ ନେଇକି ସେ ସ୍କଲାରସିପ୍ ଦେଉଛନ୍ତି, ଯେହେତୁ ସେ ବିଶ୍ୱାସ କରନ୍ତି ଶିକ୍ଷା ହିଁ ସମାଧାନ। ମୁଁ ବି ହେବି ଅଭିଭାବକ, ସେଇ ଯେଉଁ କାର୍ଯ୍ୟକ୍ରମଟା ମୋତେ ସବୁଠୁ ଭଲ ଲାଗିଲା। ମୁଁ ବି ସେଥିରେ ବିଶ୍ୱାସ କରେ ଯେ ଆମେ ସମସ୍ତେ ଯଦି ଅଭିଭାବକମାନେ ନୁହଁ ଯେ ଆମେ ଯାହାକୁ ନିଜ ଗର୍ବରେ ଜନ୍ମ କରିଛୁ, ଯଦି ଅନ୍ୟମାନଙ୍କୁ ବି ଯେଉଁ ଛୁଆମାନଙ୍କର ବାପା ମାଆର ସ୍ନେହ ମମତା ଭଲ ପାଇବା ଆର୍ଥିକ ସହାୟତା ଦରକାର, ତାଙ୍କୁ ଯଦି ଆମେ ନିଜର ସନ୍ତାନ ହିସାବରେ ଗ୍ରହଣ କରିକି ଅଭିଭାବକ ହେଇକି ତାଙ୍କର ପାଳନ ପୋଷଣ କରିବା ଏବଂ ତାକୁ ଭଲ ବାଟ ଦେଖାଇକି ଏଇ ଏଇ ଦେଶରେ ଭଲ ସୁନାଗରିକ ହେଇକି ବନେଇ ପାରିବା, ସେଇଟା ସବୁଠୁ ଭଲ ଆମର ଅବଦାନ ହେବ ଏଇ ସମାଜ ପ୍ରତି। ଏବଂ ସତ୍ୟ ସୁଧାର ଭାଇଙ୍କର ଏଇ ଅଭିନବ ପ୍ରୟାସକୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଏଠାରେ ମୋତେ ପୁରସ୍କୃତ କରାଗଲା ମୁଁ ଜାଣି ବହୁତ ଖୁସି ଅଛି। ଏଥର ପ୍ରଥମ ଶ୍ରେୟ ଡକ୍ଟର ସତ୍ୟସୂତ୍ର ସାର୍ଙ୍କୁ ଯାଏ, ଯାହାଙ୍କର ସୁନ୍ଦର ପ୍ରୟାସ ସୁନ୍ଦର ଉଦ୍ୟମ ଦ୍ୱାରା ଭବିଷ୍ୟତରେ ଛାତ୍ରମାନେ ଉତ୍ତମ ପ୍ରେରଣା ପାଇ ଭବିଷ୍ୟତରେ ଆଗକୁ ଯାଇପାରିବେ। ମୋର ତ ଲକ୍ଷ୍ୟ ବର୍ତ୍ତମାନ ଡକ୍ଟର ପାଇଁ ମୁଁ ପ୍ରିପାରେସନ୍ କରୁଛି, ପରବର୍ତ୍ତୀ ସମୟରେ ଜଣେ ଡକ୍ଟର ରୂପେ ମୁଁ ସମାଜସେବା କରିବାକୁ ଚାହେଁ। ଆଜି ଯେଉଁ ଶିବରାମ ପାତ୍ର ଇଏ ପାଇଛନ୍ତି ମେଟ୍ରିକ୍ରେ ଟପର ହୋଇଛନ୍ତି, ତାଙ୍କ ଉଦ୍ଦେଶ୍ୟ ମଧ୍ୟ ସେଇଆ ଯେ ମୁଁ ଓଡ଼ିଆ ଭାଷାକୁ ବଞ୍ଚାଇବି, ଓଡ଼ିଆକୁ ଆଗକୁ ଟାଣି ନେଇଯିବା ପାଇଁ ଚେଷ୍ଟା କରିବି। ଯେମିତି ସତ୍ୟ ସୁତାରଙ୍କର ଇଚ୍ଛା ଅଛି, ସିଏ ତାଙ୍କରି ପ୍ରେରଣାରେ ପ୍ରେରିତ, ତାଙ୍କ ଇଚ୍ଛା ଯେ ମୁଁ ବି ଠିକ୍ ସେମିତି ଆମ ଓଡ଼ିଶା ପାଇଁ କାମ କରିବି, ମୋ ମାଟି ମାଆ ପାଇଁ କାମ କରିବି। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ କାର୍ଯ୍ୟକ୍ରମ ଭିତରେ ସମସ୍ତଙ୍କର ମନ ଟିକିଏ ଉତ୍ସାହିତ ହୋଇଛି ଯେ ଆମ ମାଟି ମାଆ ପାଇଁ ସାହାଯ୍ୟ କରିବା, ଆମ ଓଡ଼ିଶାକୁ ଆଗକୁ ଟାଣି ନେଇଯିବା। ସେଥିପାଇଁ ମୁଁ ଆନ୍ତରିକ ଶୁଭେଚ୍ଛା ସମସ୍ତଙ୍କୁ ଜଣାଇଛି, ନିଜେ ମନେ ମଧ୍ୟ ଗର୍ବ ଅନୁଭବ କରୁଛି ଯେ ଯାହା ହେଉ ଏତେ ଦିନ ଗାଁ ବୁଲି ଲୋକମାନଙ୍କ ପାଖରେ ଗାଁ କଥା କହିବାର ଗୋଟେ ସ୍ୱାଦ ଇଏ ମୋ ପାଇଁ ଗୋଟେ ପରୀକ୍ଷାର କଥା, ଯେ ଯାହା ହେଉ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେଉଛୁ ଆସ୍ତେ ଆସ୍ତେ। ଧନ୍ୟବାଦ।